ଆପଣ ସେହିଭଳି ମଣିଷଙ୍କୁ କେବେ ଭୁଲି ପାରିବେନି ଯିଏ ଆପଣଙ୍କୁ ନିଜର ପରିବାର ସଦସ୍ୟ ଭଳି ସ୍ନେହ ମମତା ଜାଣି ଦେଇଥିବ। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି କୌଣସି ନେତା ମନ୍ତ୍ରୀଙ୍କ ପାଇଁ ବାଜା ବାଜୁନି କି ବାଣ ଫୁଟୁନି। ନିଜର ଲୋକ ଦୂରେଇ ଗଲେ ଯେତିକି ଦୁଃଖ ଲାଗେ ଆଜି ଗାଁ ଲୋକଙ୍କୁ ବି ସେତିକି ଦୁଃଖ ଲାଗୁଛି। ପେଶାରେ ଜଣେ ଫାର୍ମାସିଷ୍ଟ ଦୀର୍ଘ 8 ବର୍ଷ ଧରି ସ୍ଥାନୀୟ ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ଆଜି ଯେତେବେଳେ ସେ ବିଦାୟ ନେଉଛନ୍ତି ସେତେବେଳେ ଗାଁ ଲୋକେ ନାଚି ଗାଇ ତାଙ୍କୁ ବିଦାୟ ଦେଉଛନ୍ତି। ଯଦି ସେ ମାସିକ ଦରମା ପାଇଁ କାମ କରିଥାନ୍ତେ ହୁଏତ ଆଜି ତାଙ୍କୁ ଏହି ସମ୍ମାନ ମିଳିନଥାନ୍ତା। ସେ ଲୋକଙ୍କ ସେବା କରିବେ ବୋଲି ସଂକଳ୍ପ ନେଇଥିଲେ ଆଉ 8 ବର୍ଷ ଭିତରେ ନିରନ୍ତର ଭାବେ ଲୋକଙ୍କ ସେବା ଜାରି ରଖିଥିଲେ। ଆଦିବାସୀ ଇଲାକାର ଲୋକଙ୍କ ନିକଟରେ କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚିପାରିବ ସେଥିପାଇଁ ସଦା ସର୍ବଦା ଚେଷ୍ଟା ଜାରି ରଖିଥିଲେ, ଯାହା ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସିଏଚ୍ ରାଜେଶ୍ୱର ପାତ୍ରଙ୍କ ପାଇଁ ଆଜି ପୁରା ଗାଁ ଲୋକେ ଏକତ୍ରିତ ହୋଇଛନ୍ତି। ଅବସରକାଳୀନ ବିଦାୟ ସମୟରେ ତାଙ୍କୁ ଧରି ନାଚୁଛନ୍ତି ଗାଁର ବୁଢ଼ାବୁଢ଼ୀଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ। ଭୂତକୋଠି ଭାବେ ପଡ଼ି ରହିଥିବା ଏହି ହସ୍ପିଟାଲର ରୂପରେଖ ବଦଳାଇବା ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ ରାଜେଶ୍ୱର ପାତ୍ର, ଯାହାଙ୍କ କାର୍ଯ୍ୟ ପାଇଁ 7 ଥର ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହିପରି ଆଶା କରିନଥିଲି ମୁଁ ଏ ଗୋଟେ ସ୍ଥାନରେ 8 ବର୍ଷ ଭିତରେ କିଛି କାମ କରି ମୁଁ ପବ୍ଲିକ ରିଲେଟେଡ୍ ବହୁତ ହେବି ଏବଂ ସେମାନଙ୍କଠାରୁ ପୁରା ଏତେ ସମ୍ମାନ ସହକାରେ ମୁଁ ବିଦାୟ ନେବି ମୁଁ ଆଶା କରିନଥିଲି। ଆଜି ଏହି ଟିପିଗୁଡ଼ା ଗ୍ରାମବାସୀ ଏବଂ ସମସ୍ତ ପାଖାପାଖି ସବୁ ଗ୍ରାମବାସୀର ସବୁ ଜନସାଧାରଣ ଏବଂ ମା ଭଉଣୀଙ୍କୁ ଧନ୍ୟବାଦ ଦେଉଛି, ଆପଣ ଏ ସ୍ଥାନରେ ମୋତେ ପହଞ୍ଚାଇଛନ୍ତି, ଏଇଠୁ ଏହି ଏତେ ଉତ୍ସାହର ସହିତ ସମ୍ବର୍ଦ୍ଧନା ଦେଇ ମୋତେ ବିଦାୟ କରୁଛନ୍ତି, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ମେଡ଼ିକାଲ ଯାଉଥିଲେ ଆମକୁ ଭଲ ସେବା ଦେଉଥିଲେ, ଭଲ ମେଡ଼ିସିନ ଦେଉଥିଲେ, ଭଲ ଶିକ୍ଷା ଦେଇଥିଲେ। ତ ଆଜି କାଣା ଏଇଟା ଆରେଞ୍ଜମେଣ୍ଟ କରିଛ ଗାଁ ବାଲେ? ଆମେ ଭଲ ଭଲ ଲାଗିଲା, ଆମେ ସେଥିଲାଗି ଖୁସି କରି ଆମେ ସାର୍କେ ଆମେ ବିଦାୟ ଦେଉଛୁ ଆମ ଗାଁରୁ। 1987 ମସିହାରୁ ଅପହଞ୍ଚ ଇଲାକାରେ ଲୋକଙ୍କ ସେବା ଜାରି ରଖିଛନ୍ତି ରାଜେଶ୍ୱର। ଯେତେବେଳେ ଏଠିକାର ଲୋକେ ଗୁଣିଗାରେଡ଼ି ବିଶ୍ୱାସ କରି ମୃତ୍ୟୁ ଆଡ଼କୁ ଟାଣି ହୋଇଯାଉଥିଲେ ସେତେବେଳେ ଲୋକଙ୍କ ଭିତରେ ସଚେତନତା ଆରମ୍ଭ କରିଥିଲେ ଫାର୍ମାସିଷ୍ଟ ରାଜେଶ୍ୱର। କେବେ ନିରାଶ ହୋଇନାହାନ୍ତି, ଯେତେ ପ୍ରତିବନ୍ଧକ ଆସିଛି ସେସବୁକୁ ଖାତିର ନ କରି ଲୋକଙ୍କ ପାଇଁ ଲଢ଼େଇ କରିଛନ୍ତି, ଯାହା ଆଜି ଆପଣ ଦେଖିପାରୁଛନ୍ତି। ଇଭେନ୍ ଏପରିକି ଜଣେ ରୋଗୀ ତାଙ୍କର କଥାରେ ରୋଗୀଙ୍କର ତାର ମାନେ 30% ବେମାର ରୋଗ ଦୂର ହେଇଯାଇଥିଲା, ସେ ହେନ୍ତା ବ୍ୟବହାର ଦେଇଛନ୍। ଏଣୁକରି ଆଜ୍ଞାଙ୍କର କଥା ବେଲେ ଅବର୍ଣ୍ଣନୀୟ, ଯାହା ବର୍ଣ୍ଣନା ବି କରିବେ ସେଭଳି ମଣିଷର କଥା। ଆମର ଭବିଷ୍ୟତ ଲାଗି ବି ଯେନ୍ମାନେ ଆସିଛନ୍ ତାଙ୍କର ଭଳିଆ ଲୋକ ସେବା କରିବେ ବୋଲି ମୁଁ ତାଙ୍କୁ ଉତ୍ସାହିତ କରୁଛେ, ଅନୁରୋଧ କରୁଛେ, ଏଭଳିଆ ହେବାର ଜରୁରୀ ହେ। ସେ ଜନସେବା କରିଛନ୍ ଆର୍ ସେ ଭଗବାନ ସେବା କଲା ସମୟରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।